ଜଣେ ବିଧାୟକ ହେଇକି ଜଣେ ଯେଇ କହିବ ଆପଣ ଟେକ୍ନିକାଲ ଲୋକ ନୁହନ୍ତି ଏଇ ପ୍ରକାର ତାଙ୍କ ପାର୍ଟିରୁ ଭାଷା ବାହାରିବା ଏଇ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଉଦଳାରେ ଜେଇ ସରକାର ପ୍ରଶାସନକୁ ଚଳାଉଛନ୍ତି କି ପିଡବ୍ଲ୍ୟୁଡି ବିଭାଗର ଜେଇ ସନ୍ତୋଷ ପଣ୍ଡା। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କୁ ଦୁର୍ବ୍ୟବହାର କରିବାର ଦୀର୍ଘ ସମୟ ପରେ ବି କାହିଁକି ତାଙ୍କ ବିରୋଧରେ ହେଲା ନାହିଁ କାର୍ଯ୍ୟାନୁଷ୍ଠାନ। ଜେଇଙ୍କୁ ବଦଳି କରି କାମ ସାରି ଦେଇଛି କି ପ୍ରଶାସନ, ଦେଖନ୍ତୁ ଏହି ଦୃଶ୍ୟକୁ। ଉଦଳା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଖୋଦ୍ ବିଧାୟକ ଭାସ୍କର ମଢ଼େଇ ଓ ତାଙ୍କର ସମର୍ଥକ। ବିଧାୟକ ସିଧା ସିଧା ଅଭିଯୋଗ ଆଣିଛନ୍ତି ସେ ଜଣେ ଆଦିବାସୀ ବିଧାୟକ ହୋଇଥିବା ହେତୁ ତାଙ୍କୁ ନାଲି ଆଖି ଦେଖାଇଛନ୍ତି ଜେଇ ସନ୍ତୋଷ ପଣ୍ଡା। ଉଦଳା ଡାକ୍ତରଖାନାରେ ଚାଲିଥିବା ନୂତନ ଗୃହ ନିର୍ମାଣ କାମ ବୁଲି ଦେଖିବା ସମୟରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ ବିଧାୟକଙ୍କୁ ପଢ଼ାଇଥିଲେ ଟେକ୍ନିକାଲ ପାଠ। ଯେଉଁ ମିସ୍ବିହେଭ୍ ମୋତେ କରିଛି, ମୋର ଅନ୍ତରାତ୍ମା ବାଧିଛି। ମୁଁ ଜଣେ ଆଦିବାସୀ ଲୋକ ଏବଂ ବିଧାୟକ ମଧ୍ୟ ଅଛି, ସେଥିପାଇଁ ତା ନାଁରେ ଗୋଟେ FIR ଦେଇଛି ଏବଂ ଆଜି ମୁଁ ଷ୍ଟ୍ରାଇକ୍ରେ ବସିଛି। ଯେଉଁ ଯିଏ ଯେଇ ଯେଉଁ ଦୁର୍ବ୍ୟବହାର କରିଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳ ଗୋଷ୍ଠୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ଠିକ୍ ଢଙ୍ଗରେ ହେଉନାହିଁ ମେଡିକାଲ କାମ, କାମରେ ଚାଲିଛି କି PC ରାଜ, ବିକାଶ କାମରେ କିଏ ସାଜୁଛି ବାଧକ, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଲୋକଙ୍କ ଅଭିଯୋଗ ବିନା PC ଚାଲୁନି ଉଦଳାର ପୂର୍ତ୍ତ ବିଭାଗ, କାମରେ ହେଉନାହିଁ ସଠିକ୍ ତଦାରଖ, ଠିକାଦାର କରୁଥିବା କାମରେ ହେଉନାହିଁ ସଠିକ୍ ଅନୁଧ୍ୟାନ। କାହିଁକି ଅହଙ୍କାରର ପାହାଡ଼ରେ ରହିଥିଲେ ଜେଇ ବାବୁ, କାହିଁକି ଜଣେ ଲୋକ ପ୍ରତିନିଧିଙ୍କୁ ଦେଖାଇଲେ ନାଲି ଆଖି, କାହିଁକି ଲୋକଙ୍କ ମେଳିରେ ବିଧାୟକଙ୍କୁ ଦେଲେ ଗାଳି, କାହାଠାରୁ ଜେଇ ପାଇଲେ ଏହି ସାହସ, ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଭାଗର ବଡ଼ବାବୁ କିନ୍ତୁ ଦେଇଛନ୍ତି ମାପିଚୁପି ଉତ୍ତର। କାର୍ଯ୍ୟାନୁଷ୍ଠାନ ମୁଁ ତ ନିଜେ କରିପାରିବିନି, ମୁଁ ସବୁ ପଦକ୍ଷେପ ମୁଁ ମୋର ଯେଉଁ ଉପଯୁକ୍ତ ଅଫିସର ମାନେ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବି, ଯେଉଁ ଆମର ହାୟର ଅଥରିଟି ମାନଙ୍କୁ ଜଣାଇଛି କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହଁ। ଏଠି ପ୍ରଶ୍ନ, ଜଣେ ବିଧାୟକଙ୍କୁ ଦୁର୍ବ୍ୟବହାର ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଆକ୍ସନ ନେବ ତ ଜିଲ୍ଲା ପ୍ରଶାସନ? ଉଦଳାରୁ ସନ୍ତୋଷ ବାଛେନିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।